ଓଁ ସାଇରାମ, ଜୟ ସାଇରାମ। ପ୍ରଣାମ ସମସ୍ତଙ୍କୁ ମୋର। ବାବାଙ୍କୁ ମୋର ବି ଅନନ୍ତ କୋଟି ଆଭୁମ ଭୂୟ ଭୂୟ ମୋର ମୋର ଦଣ୍ଡବତ ପ୍ରଣାମ। ସାଇ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ବାବାଙ୍କର ସବୁବେଳେ ଏଡ଼େ ସୁନ୍ଦର ସୁନ୍ଦର ଅନୁଭୂତି, ଆପଣ ବିଶ୍ୱାସ କରନ୍ତୁ, ସକାଳ ଆରମ୍ଭ ସାଇଙ୍କ ଠାରୁ ଆଉ ରାତିରେ ଶୋଇଲା ପର୍ଯ୍ୟନ୍ତ ସାଇ ଯେମିତି ଆମ ହୃଦୟରେ ଅଛନ୍ତି। ଯଦି ପୁଅଟିଏ ଦରକାର ମୋର, ସେ ସାଇଙ୍କ ଭଳିଆ ପୁଅଟିଏ ମାଗିବି ମୁଁ ନିଶ୍ଚିତ। କାରଣ ଆମେ ଯେଉଁମାନଙ୍କୁ ଜନ୍ମ କରିଛେ ସେଇ ପ୍ରଭୁ ଦେଇଛନ୍ତି, ତଥାପି ତା ଭିତରେ ପାନରୁ ଯେଉଁ ଚୂନ ଖସିଗଲା ପରେ ମା ବାପାଙ୍କୁ କେହି ବି ପଚାରୁନାହାନ୍ତି। କାରଣ ଛୋଟବେଳେ ଜନ୍ମ ହେବାଠୁ ମା ବାପାଙ୍କର କେତେ କଷ୍ଟ ସେମାନଙ୍କୁ ପୋଷିବା, ବଡ଼ କରିବା, ତାଙ୍କର ଦୁଃଖ ସୁଖ ରାତି ଅନିଦ୍ରା ହେଇ ମାନେ ସହିବା। କେତେକାଂଶରେ ପୁଅ ଝିଅମାନେ ମନେ ରଖିଛନ୍ତି, ଆଉ କେତେକାଂଶରେ ପୁଅ ଝିଅ ମନେ ରଖିନାହାନ୍ତି। ଆଉ କାହିଁକି କହିଲି ମୋର ସାଇ ବୋଲି ମୋ ପୁଅ ହେଇଯିବ, ମୁଁ ସାଇର ମା ହେବାକୁ ଚାହେଁ। କାହିଁକି ନା ନିଜ ପୁଅମାନେ ଯେତେବେଳେ କଷ୍ଟ ଦିଅନ୍ତି, ବେଶୀ ବେଶୀ ଆପଣାର ଲୋକ କଷ୍ଟ ଦିଅନ୍ତି, ଆପଣ ବେଶୀ ଅନ୍ତର ଫାଡ଼ିକିରି କାନ୍ଦିବେ, ଅନ୍ତ ଫଟେଇକି କାନ୍ଦିବେ। କିନ୍ତୁ ପୁଣି ଏଇ ଯେଉଁ ମାୟା ସଂସାରରେ ମାୟାରେ ପଡ଼ିକିରି ପୁଣି ଦେଖୁଥିବେ, ଏଇଠି ମାୟା ମରିଚିକା ପାଣି ପୁଣି ଶୋଷ ମେଣ୍ଟିବନି, ପୁଣି ଦୌଡ଼ୁଥିବେ ପିଇବା ପାଇଁ। ଠିକ୍ ସଂସାରରେ ଠିକ୍ ସେମିତି, ଆପଣ ଯେତେ ଭାବୁଥିବେ ଇଏ ମୋତେ ଏତେ କଷ୍ଟ ଦେଇଛି, ଆଉ ମୁଁ ଆଉ ଚାହିଁବିନି, ପୁଣି ଏ ମାୟା ଏମିତି କରେ, ଏ ବନ୍ଧନ ଏମିତି କରେ, ପୁଣି ଆପଣ ସେଇ ପିଲାମାନଙ୍କ ପାଇଁ ଡାକି ପକାଉଥିବେ, ମନ୍ଦିର ଦୌଡ଼ି ଯାଉଥିବେ, ମାନସିକ କରି ପକାଉଥିବେ। ତାରି ଭିତରୁ ମୁଁ ଯେତେ ସତ କୁହେ ବା ମିଛ କୁହେ, ଆପଣ ଭାବେ ମାନେ ଅନୁଭବ କରିପାରୁଥିବେ କାହିଁକି ମୁଁ କହୁଛି। ଆମେ ପୁଅ ବି ଜନ୍ମ କରିଛେ, କିନ୍ତୁ ସାଇ ଭଳି ପୁଅ କାହିଁକି କହିଲି, ଇଏ ମୋର ମିଛ ନୁହେଁ। ଆପଣ ଭାବୁଥିବେ ଯେ ସତ କହୁଛନ୍ତି ପୁଣି ମିଛ କହୁଛନ୍ତି। ସତରେ ଆମେ ଜନ୍ମ କରିଛେ, କିନ୍ତୁ ମିଛ ମାୟା ସଂସାର, ମିଛ ମରିଚିକାରେ ଗୋଡ଼େଇ ଗୋଡ଼େଇ ଆମେ କେବଳ ମରୁଛେ। କାହିଁକି କହିଲି, ପାନରୁ ଚୂନ ଖସିଗଲେ ଯେଉଁମାନଙ୍କୁ ଆମେ ଆପଣାର କରିଛେ ସେ ଆମକୁ ଗାଳି ଦେଉଛି, ମାରିଛୁ, ଠୋକର ଦେଉଛି, ଖାଇବାକୁ ଦେଉନି। ବୁଢ଼ାବୁଢ଼ୀ ହେଲା ପରେ ଦେଖନ୍ତୁ, ଅନାଥ ଆଶ୍ରମରେ ସେମାନଙ୍କ ସେବା କରିବାକୁ ସେମାନଙ୍କ ପାଖରେ ସମୟ ନାହିଁ, ବୃଦ୍ଧାଶ୍ରମରେ ସେମାନେ ଛାଡ଼ି ଦେଉଛନ୍ତି। ତେଣୁକରି ସାଇ ଚିନ୍ତା କରନ୍ତୁ, କ'ଣ ସ୍ୱାର୍ଥ ଥିଲା ତାଙ୍କର, କେତେ ସିଏ ଶିରିଡ଼ିରେ କୃପା କରିଛନ୍ତି। ଖାଲି ଶିରିଡ଼ି ନୁହେଁ, ଆମେ ବି ଏପର୍ଯ୍ୟନ୍ତ ବାବାଙ୍କର ସାନ୍ନିଧ୍ୟ ପାଇ ଚାଲିଛେ। କିଏ କି ବାବା ଆମର? ମୁଁ ସବୁବେଳେ କହେ, ନାଇଁ ନା, ମୁଁ ଯଦି ବାବାଙ୍କୁ ସବୁବେଳେ ଭଗବାନ ବୋଲି ଭାବିବି, ମୋର ଏତେ ଭକ୍ତି ଆସିବନି କି ତାଙ୍କର ଯେଉଁ ସେବା ପୂଜା ମୁଁ ଠିକ୍ସେ କରିପାରିବିନି। ସବୁବେଳେ ମୁଁ ସାଇଙ୍କି କହିଛି, ସାଇରେ ତୁ ମୋର ପୁଅ ହେଇଯା ନା, ମୁଁ ତୋର ସେଇ ଦୁଃଖିନୀ ମା ହେଇଯାଏ। ମୋତେ ଯେତେବେଳେ ଯେଉଁମାନଙ୍କୁ ମୁଁ ଆପଣାର ଭାବୁଛି ସେମାନେ ଯେତେବେଳେ ମୋତେ ପର କରିଦେବେ, ତୁ ସେତେବେଳେ ବେଶୀ କାନ୍ଦିବୁ। କାହିଁକି ନା ତୋ ହୃଦୟ ଭଳି ସେମାନଙ୍କର ହେବନି। ମୁଁ ତୋତେ କିଛି ଦେଇପାରୁନି, ମୁଁ ତୋତେ ଠିକ୍ସେ ପୂଜା କରିପାରୁନି, ତେଣୁକରି ମୁଁ ମୋର ପୁଅ କରିଦେଉଛି। ଏ ଦୁଃଖିନୀ ମା ଯେତେବେଳେ ଯାହା ଦେଉଛି ତାକୁ ଖୁସିରେ ଖାଇବୁ, କେବେ ରାଗିବୁନୁ, କେବେ କହିବୁନୁ ମା ଆଜି ମୋତେ ଖାଇବାକୁ ଦେଇନୁ ଭଲ। କାରଣ ସବୁବେଳେ ମୁଁ ମୋ କାହିଁ କହିଥାଏ, ମୋ ସାଇ ମୋ ପୁଅ ହେଇଗଲେ ମୁଁ ସୁଧୁରି ଯିବି। ମୋର ଜୀବନରେ ଯେଉଁ ଡର ରହିଛି, ଭୟ ରହିଛି, ପାପ ରହିଛି, ଯେ ବାବାଙ୍କୁ ପୂଜା କରୁଛି, ସେ ଏତେ ବଡ଼ ସଦ୍ଗୁରୁ, ସିଏ ଭଗବାନ, କାଳେ ଆମେ ଠିକ୍ସେ ପୂଜା କରିପାରୁନୁ, କାଳେ ପାପ ଲାଗିବ ନା, ସେଥିପାଇଁ ମୁଁ ମୋ ପୁଅ କରିଦେଇଛି। ପୁଅ କରିଦେଲେ ମୋତେ ଆଉ ଡର ଲାଗିବନି, କାରଣ ମୁଁ ଯେତେବେଳେ ଯାହା ଖାଇବାକୁ ଦେବି ସେ ନିଶ୍ଚିତ ଖାଇବ। ଆପଣ ଦେଖୁନାହାନ୍ତି, ଛୁଆଟି ମା ପଛରେ ଗୋଡ଼େଇଥାଏ, ମା ଅସନା ହାତ ହଉ କି ନ ଗାଧେଇ ଥାଉ, ଛୁଆକୁ କିଛି ଫରକ ପଡ଼େନି। ସେ ଅନେଇଥାଏ ତା ମା ହାତରୁ ଗୁଣ୍ଡାଏ ଖାଇଦେଲେ ତାକୁ ଶାନ୍ତି ଲାଗିବ। ଆଉ ମାଆର ପଣତ ଦେଇ ତା ମୁହଁ ଟିକେ ଖାଲି ମା ପୋଛିଦେବ ନା, ତାକୁ ଶାନ୍ତି ଲାଗିବ। ଏବେ ବି ସୁଦ୍ଧା ମୋ ସାଇରେ ମୁଁ ବେଳେବେଳେ ମୋ ପଣତ କାନିରେ ମୋ ସାଇଙ୍କି ମୁହଁ ପୋଛି ଦେଇଥାଏ। ଯାହା ଟିକେ ହେଲେ ମୁଁ ମୋ ସାଇଙ୍କି ଖୋଇ ଦେଇଥାଏ, କାରଣ ସେତେବେଳେ ମୁଁ ବାବା ବାବା ବୋଲି ଡାକେ। କିନ୍ତୁ ଯେତେବେଳେ ବାବାଙ୍କର ଅନୁଭୂତି ସବୁ ଭକ୍ତମାନଙ୍କ ଠାରୁ ଶୁଣେ, ବାବାଙ୍କର ପାରାୟଣ ବହି ପଢ଼େ, ସତରେ ଭାବିଦେଲା ବେଳକୁ ଯେ ସାଇଙ୍କ ଭଳି ପୁଅ ଏ ଦୁନିଆରେ କେହି ମିଳିବେନି। ତେଣୁକରି ସାଇ ହେଉଛି ଆମର ଗୋଟାଏ ବୋଲି ପୁଅ। ସେ ସବୁବେଳେ ଆମମାନଙ୍କର ପୁଅ ହେଇଯାଉ, ଆମେ ତାର ମା ହେଇଯାଉ, ବାସ୍। ଏଇ ଯେଉଁ ମା ପୁଅର ସମ୍ପର୍କ ନା କେହି କାଟି ପାରିବେନି। ଆପଣ ଯାହାକୁ ମୁଁ ଯାହାକୁ ଆପଣର ଭାବୁଛି, ନିଜର ଭାବୁଛି, ସିଏ ହୁଏତ ଦୂରେଇ ଯିବେ। ଆଜି ଭଲ ଅଛନ୍ତି, ପାନରୁ ଚୂନ ଖସିଲେ ସିଏ ଦୂରେଇ ଯିବେ, କିନ୍ତୁ ସାଇ କେବେ ଦୂରେଇବେନି। ଠିକ୍ କାହିଁକି କହିଲି ବାଇଜାମା କଥା। ଦିନେ କ'ଣ ହେଇଥାଏ, ଶିରିଡ଼ିରେ ଲୋକମାନେ ବାବାକୁ ବହୁତ କଷ୍ଟ ଦେଲେ, ବହୁତ ବେଇମାନ କଲେ। ପ୍ରତିଟି କ୍ଷେତ୍ରରେ କାହାର କିଛି ନା କିଛି ହଉ, ସେ ସବୁବେଳେ ସାଇକି ନିନ୍ଦା କରନ୍ତି। କିନ୍ତୁ ସାଇ ସବୁବେଳେ ଜାଗ୍ରତ ହେଇଥାନ୍ତି, କାହା ଘରେ କିଛି ଅଘଟଣ ଘଟିଗଲା କି, କେଉଁଠି କିଏ ଖାଲରେ ପଇଲା କି, କେଉଁଠି କିଏ ବିପଦରେ ପଇଲା କି, ସାଇ ଯେତେ ଧ୍ୟାନରେ ବସିଥାନ୍ତୁ ନା କାହିଁକି, ଆମେ ଭାବୁଥିବା ସାଇ ଧ୍ୟାନରେ ବସିଛନ୍ତି, ସାଇ ଧ୍ୟାନରେ ସବୁ ଦେଖିଥାନ୍ତି ଯେ ତାଙ୍କ ଆଖି ଆଗରେ କେମିତି କିଛି ନ ଘଟିଯାଉ, ଯେ ପର ମୁହୂର୍ତ୍ତରେ ସେ ନିଜକୁ ଧିକାର ମନ କରିବେ। ତେଣୁକରି ସାଇ ସବୁବେଳେ ଧ୍ୟାନରେ ବସିଲେ ବି ସୁଦ୍ଧା ସମସ୍ତଙ୍କୁ ସିଏ ଦେଖିଥାନ୍ତି, କେଉଁଠି କାହାର କିଛି ହେଇଗଲା ବୋଲି। ତଥାପି ତାଙ୍କୁ ମିଳେ କ'ଣ? ନିନ୍ଦା, ଅପବାଦ, ପାଖଣ୍ଡି, ଫକୀର, ପାଗଳ, ଧୋପାବାଜ, ଟାଉଟର, ଏଇଭଳି ନିନ୍ଦା ସାଇକି ମିଳିଥାଏ। ସାଇ ଦିନେ ବସିଥାନ୍ତି, କୁନି କୁନି ଭକ୍ତମାନେ, ଝିଅ ପୁଅମାନେ ବାବାଙ୍କ ପାଖରେ ସବୁବେଳେ ସାଇଙ୍କ ପାଖରେ ରହିଥାନ୍ତି। ଦିନେ ଛୋଟ ଝିଅଟିଏ ପରି ପଚାରିଲା, ସାଇ, ତମକୁ ସବୁବେଳେ ଏତେ ଲୋକ ଏତେ ଖରାପ କରି କହୁଛନ୍ତି, ତମେ କାହାକୁ କିଛି ଗାଳି ଦଉନା, ହସି ଦଉଛ, କେମିତି କରିପାରୁଛ ସାଇ? କାହିଁକି ତମକୁ କଷ୍ଟ ଲାଗୁନି? ସାଇ କହିଥିଲେ, ମାରେ, ଆମେ ଯଦି ଗୋଟିଏ ଲୋକ ଦୁଷ୍ଟ ଲୋକ, ତାକୁ ସବୁବେଳେ କହିବା ତୁ ଦୁଷ୍ଟ ଲୋକ, ତୁ ଦୁଷ୍ଟ ଲୋକ, ସେ ଆହୁରି ଦୁଷ୍ଟ ହେଇଯିବ, ଆମଠାରୁ ଆହୁରି ଦୂରେଇ ଯିବ। ଆମେ ଯଦି ତାକୁ କହିବା ନାଇଁ ନାଇଁ, ତମେ କେବେ ଦୁଷ୍ଟ ଲୋକ ନୁହଁ, ତମର ସମୟ ଏମିତି ପଡ଼ିଛି, ତମକୁ କହିବାକୁ ବାଧ୍ୟ କରୁଛି, ଆପଣ ଜାଣିଛନ୍ତି ସତ, କିନ୍ତୁ କେଉଁଠି ମିଛ କହିଲେ ଆମେ ରକ୍ଷା ପାଇବା, ଆମର ପାପ ହେବନି, ସେଇଭଳି ସାଇ ତରିକା ବାଛିଥାନ୍ତି। ଏଇଭଳି ଢଙ୍ଗରେ ସାଇ ବୁଝେଇ ଦିଅନ୍ତି। କାରଣ ଯେତେବେଳେ ବନ ପୋଡ଼ିଯାଏ ସମସ୍ତେ ଜାଣନ୍ତି, କିନ୍ତୁ ମନ ପୋଡ଼ିଗଲେ କେହି ଜାଣନ୍ତିନି। କିନ୍ତୁ ଆମେ ଏଠି କହିବା ସାଇର ବଡ଼ପଣ ବୋଲି କହିବାନି, ସାଇର ବି ଅନ୍ତର ଅଛି। ସିଏ ବି ମଣିଷ ରୂପରେ ଆସିଥିଲେ, ଆମମାନଙ୍କ ସହିତ ଲୀଳାଖେଳା କରିଥିଲେ। କେତେ ରାତି ଯେ ସିଏ ଭୋକରେ ଶୋଇଛନ୍ତି ହିସାବ ନାହିଁ, କେତେ ରାତି ଯେ ସିଏ ଖାଲି ପାଣି ପିଇକି ବସିଛନ୍ତି ହିସାବ ନାହିଁ, କେତେ ରାତି ଯେ ସିଏ ଚାଦର ଖଣ୍ଡେ ନାହିଁ ଶୀତରେ ଥରିଛନ୍ତି ତାର ହିସାବ ନାହିଁ। ସବୁଦିନେ ଅପେକ୍ଷା କରିଥିବେ କେଉଁଠି କାଠ ଖଣ୍ଡେ ହନ୍ତା କି ମୁଁ ଧୁନିରେ ଜଳାଇ ଟିକେ ସେକି ହେଇ ପଡ଼ନ୍ତି। କାହିଁକି ଧୁନି ଜାଳନ୍ତି? ତେଣୁକରି ବାବା ଏଇ ତରିକାରେ ବୁଝେଇ ଦିଅନ୍ତି ସମସ୍ତଙ୍କୁ। ଛୋଟ ଝିଅଟି ତ ଯେମିତି ବୁଝିବ। ଯେମିତି ବୁଝିବ ସେମିତି ବୁଝେଇ ଦିଅନ୍ତି ବାବା। ଦିନେ ବାବା ନିଷ୍ପତ୍ତି ନେଲେ, ମୁଁ ଯାଉଛି ପଳେଇବି, ମୁଁ ଏଠି ଆଉ ରହିବିନି। କେତେ ସହିବ ମଣିଷ? ଦେଖନ୍ତୁ, ସ୍ୱୟଂ ସଦ୍ଗୁରୁ ହେଇ ଆମେ ଯାହାକୁ ସର୍ବଦ୍ରଷ୍ଟା ବୋଲି ଭାବୁଛେ, ପୂଜା କରୁଛେ, ତାଙ୍କ ଭିତରେ ବି ଅଭିମାନ ଅଛି, ଅହଙ୍କାର ଅଛି। କଷ୍ଟ ବି ଲାଗିଛି। ତାପରେ ମା ଛୁଆକୁ ଛାଡ଼ି ରହିପାରିବନି କି ଛୁଆ ବି ମାଆକୁ ଛାଡ଼ି ରହିପାରିବନି। ଦିନେ ବାଇଜମାକୁ ନ କହି ବାବା ଚାଲିଗଲେ। ମା ମନ ତ ବେଳେବେଳେ ରାଗିକିରି ଆପଣ ଘରୁ ମାରିକିରି ଛୁଆକୁ ବିଦା କରିଦେଇଥିବେ, ପାଠ ପଢ଼ୁ କି ଦୁଷ୍ଟ ହେଉଛୁ କି ପାଠ ପଢ଼ୁନୁ କି ଆଜି ସ୍କୁଲ ଯାଇନୁ, ଟ୍ୟୁସନ୍ ଯାଇନୁ, ଆଉ ଆସିବୁନୁ। ତାରି ଭିତରେ ଆପଣ ଟିକେ କ'ଣ ଖାଉଥିବେ, ସେଇ ନାଁ ଧରି ଡାକି ପକାଉଥିବେ, ଆରେ ଧନ ନେ ବା। କିନ୍ତୁ ପୁଣି ମନେ ପଡ଼ିଯିବ, ଆରେ ମୁଁ ତ ତାକୁ ମାରିଛି, କହିଛି ଘରକୁ ଆସିବିନି, କେଉଁଠି ଯାଇ ବସିଥିବ, ପୁଣି ଉଣ୍ଡାଳି ପକାଉଥିବେ। କିନ୍ତୁ ମାଆକୁ, ବାଇଜମାକୁ ସାଇ ଏତେ ପ୍ରଭାବିତ କରିଥିଲେ, ଏତେ ଭଲ ପାଇଥିଲେ, ଏତେ ତାଙ୍କର ଯେଉଁ ଗୁଣ ଗୁଡ଼ାକ, ଭଲ ଗୁଣ, ଭଲ ସ୍ୱଭାବ ବାଇଜମାକୁ ପାଗଳ କରିଦେଇଥିଲା। ଖାଲି ବାଇଜମା ପାଗଳ ହେବନି, ମୁଁ ବି ପାଗଳ ହେଇଯାଉଛି ଯେ ମୋର ସାଇ ଭଳି ଯଦି ଗୋଟିଏ ପୁଅ ମୋ ପାଖରେ ଥିବ ନା, ମୁଁ ସଂସାରରେ କାହାକୁ ଡରିବିନି। କାହିଁକି ଡରିବି? ଆଉ ଦେଖନ୍ତୁ, ବେଳେବେଳେ ଭଲ ଲୋକ ଭୁଲ କରିନଥିବେ, ତାଙ୍କୁ ମୁଣ୍ଡ ଜବରଦସ୍ତ ନୁଆଇକିରି ଭୁଲ ମଗେଇବେ। ଆଉ ବେଳେବେଳେ ଭୁଲ କରିଥିବେ ବି କାହା ନଜରରେ ସେ ପଡ଼ିବନି, କାରଣ ତାକୁ ସମ୍ମାନ ମିଳିଥାଏ। କିନ୍ତୁ ଏ କ୍ଷେତ୍ରରେ ମୁଁ ମିଛ କହିବିନି କି ଅନ୍ୟାୟକୁ ପ୍ରତିବାଦ କରିବି, ଅନ୍ୟାୟ ସହିବିନି। କାହିଁକି ନା ମୁଁ ଯଦି ସତପଥରେ ଥିବି, ସାଇ ନିଶ୍ଚିତ ମୋ ପୁଅ ହେବ, ସାଇ ମୋତେ ନିଶ୍ଚିତ ରକ୍ଷା କରିବ, ସାଇ ନିଶ୍ଚିତ ମୁଁ ମୋତେ ମା ବୋଲି ଗ୍ରହଣ କରିବ। ମୁଁ ତାକୁ ପୁଅ ବୋଲି ମୋ ସ୍ନେହରେ କରୁଛି, କିନ୍ତୁ ଯେତେବେଳେ ସାଇକି ମୋର ସ୍ୱଭାବ ଭଲ ଲାଗିବ, ବ୍ୟବହାର ଭଲ ଲାଗିବ, ସାଇ ମୋତେ ମା ବୋଲି ନ ଡାକି ରହିପାରିବନି। ଠିକ୍ ମାଆଙ୍କର, ବାଇଜାମାଙ୍କର ଏମିତି ଜଣେ ଭଲ ମା ଥିଲେ, ବାବା ନିଷ୍ପତ୍ତି ନେଇଥିଲେ ଇଏ ମୋର ମା। ତେଣୁକରି ମା ହାତରୁ ଖାଇବାକୁ କାହାର ଇଚ୍ଛା ନଥାଏ। ଯେତେବେଳେ ବାବା ରାଗିକି ପଳେଇଲେ ଜଙ୍ଗଲକୁ, ଆଉ ଆସିଲେନି, କିନ୍ତୁ ବାଇଜାମା ଛୋଟ ଛୋଟ ଚମକି ପଡ଼ୁଥାନ୍ତି, ଆରେ ଖାଇବା ସମୟ ହେଇଗଲାଣି, ମୁଁ ତ ସାଇକି ଖାଇବାକୁ ଦେଇନି, ଯାଇ ନେଇକିରି। ତାପରେ ଘର ଲୋକ କହନ୍ତି ଯେ ତୁ କ'ଣ ଜାଣିଛୁ ସାଇ ଆସିଲାଣି? ତଥାପି ମା ଛାତିରେ ହାତ ବାଡ଼େଇ କହିବ, ଆରେ ମୋ ପୁଅ ମୋତେ ଛାଡ଼ି କେଉଁଠି ରହିବ, ମୁଁ ଯାଉଛି। ଖାଇବା ଦିନେ ନେଇକି ଗଲାବେଳକୁ ସାଇ ଆସିନାହାନ୍ତି, ଖାଲି ଘର ପଡ଼ିଛି। ଅଲଗା ଭକ୍ତ ଭକ୍ତମାନେ ବସି କାନ୍ଦୁଛନ୍ତି, ମଶା ଡାଉଁଶରେ ପଡ଼ୁଛନ୍ତି। ସାଇଙ୍କ ପାଖରେ ଯେଉଁ ଜଡ଼ିମୂଳିକା ସାଇ ତାଙ୍କର ସେବା କରନ୍ତି ବା ଚିକିତ୍ସା କରନ୍ତି, ସମସ୍ତେ ଅପେକ୍ଷା କରି ବସିଛନ୍ତି କି ସାଇ ଆସିନାହାନ୍ତି। ପାଇଜାମା ଦିନେ ଜଙ୍ଗଲକୁ ଖୋଜି ଖୋଜିକା ଯାଇଛନ୍ତି ସାଇ ସାଇ, କିନ୍ତୁ ଖାଇବା ନେଇକି ଗଲାବେଳେ ଦେଖିଲେ ଗଛରେ ଗୋଟିଏ ବଡ଼ ସାପଟିଏ। ସେଠୁ ରକ୍ଷା ପାଇ ସାଇ ସାଇ ଡାକି ପୁଣି ଯାଇ ପହଞ୍ଚିଛନ୍ତି। ତାପରେ ବାଘ ଆସିଗଲା। ଜଙ୍ଗଲ ତ ଏରିଆ ନା, ଶିରିଡ଼ିରେ ଏବେ ତ ସିନା ସବୁ ସଫାସୁତୁରା ହେଇଗଲାଣି। ତାପରେ ଯେତେବେଳେ ବଡ଼ ପାଟିରେ ଚିତ୍କାର କରିଛନ୍ତି ବାବା, ସେତେବେଳେ ଗଛ ଉପରେ ଧ୍ୟାନରେ ଥାଆନ୍ତି, ରାଗିକି ତ ଆଉ ଯାଉନଥାନ୍ତି। ତାପରେ ବାଇଜାମା ଡାକିଛନ୍ତି, ସାଇ ମୋତେ ରକ୍ଷା କର, ତୁ କେଉଁଠି ଅଛୁ? ବାଘ ସବୁବେଳେ ଜାଣିଥିବ ମଣିଷ ଖାଇବାକୁ ସେ କେମିତି ହେଇଥାନ୍ତି, ତାଙ୍କର ଖାଦ୍ୟ ମିଳିଯାଇଛି। ଯେତେବେଳେ ବାବାଙ୍କର ଧ୍ୟାନ ଭଗ୍ନ ହେଇଛି, ବାବା ଦେଖିଛନ୍ତି, ଆରେ ମୋ ମା ପଳେଇ ଆସିଛି ଜଙ୍ଗଲକୁ ମୋ ପାଇଁ ଖାଇବା ଆଣିକି। ତାପରେ ସେ ଛାନିଆରେ ବାଇଜାମାଙ୍କ ହାତରୁ ସେ ଖାଦ୍ୟ ପଡ଼ିଯାଇଛି। ତାପରେ ବହୁତ କାନ୍ଦିଛି ବାଇଜାମା, ସାଇ ମୋତେ ଲାଗୁଛି ତୁ ଏଇଠି ଅଛୁ। ବେଳେବେଳେ ମା ମନ ତ ଆପଣ ଦେଖନ୍ତୁ, ବାହାରେ ଯଦି ଆପଣଙ୍କର ପିଲା ଥିବ, ଭୋକ କରୁଥିବ, ଆପଣଙ୍କ ମନ କ'ଣ ହେଇଯାଉଥିବ, ଆଜି କାହିଁ ମୋତେ କେମିତି କେମିତି ଲାଗୁଛି, ଆଜି ମୋ ପୁଅ ଖାଇନି କି, ଆଜି ମୋ ଝିଅ ଖାଇନି କି, ସେମିତି କଲେଜ ପଳେଇଛି, ହଷ୍ଟେଲରେ ଯଦି ଥିବେ କି ଭଲ ମନ୍ଦ, ଆପଣଙ୍କ ସ୍ୱାମୀ ଯଦି କେଉଁଠିକି ଯାଇଥିବେ କି ଭଲ ମନ୍ଦ, ଆଜି କ'ଣ ଖାଇନାହାନ୍ତି, ଆଜି କ'ଣ ଅସୁବିଧା ହେଇଛି, ଏମିତି କାହିଁ ଗୋଟେ ଦିନ ଲାଗୁଛି, ଏମିତି ବି ମନ ହେଇଥାଏ। ଠିକ୍ ପିଲାମାନେ ବି ସେମିତି ହେଉଥାଏ। ମା କଥା ବେଶୀ ମନେ ପଡ଼ିଯିବ, ଆଖିରୁ ଛାଁ ଛାଁ ଲୁହ ହୋଇ ପଡ଼ିବ। ତାପରେ ବାବା ଦେଖିଲେ ମୋ ମା ବିପଦରେ ପଡ଼ିଛି, ଏ ବାଘଟା ଦୁଷ୍ଟ ଶକ୍ତି ମୋ ମାଆକୁ ଆଟାକ୍ କରିବାକୁ ଯାଉଛି। ତାପରେ ବାବା ସେଇଠି କହିଛନ୍ତି, ଆଗକୁ ଯିବୁନୁ, ସେଇଠି ରହ। ତାପରେ ବାଘକୁ ବାବା ନିଜେ ମୁରଲୀ ଧରି ହେଇ ବଇଁଶୀ ଫୁଙ୍କିଛନ୍ତି। ବାଘ ସେଇଠୁ ବାବାଙ୍କର ବଂଶୀ ଶୁଣି ପୁରା ମୁଗ୍ଧ ହେଇଯାଇଛି, ବଶ ହେଇଯାଇଛି। ତାପରେ ବାଇଜା ମାଆକୁ କେମିତି ଆଉ କହିବେ? ବାଇଜା ମା ଆଗକୁ ତ ରାଗିଛନ୍ତି ନା, ଯିବେନି। କ'ଣ କଲେ? ମାୟା କରି ପବନ ଧୁମାଳ କରେଇଲେ। ବାଇଜା ମା ଆଖିରେ ଧୂଳି ପଶିଗଲା, ପତ୍ର ବାଡ଼େଇ ହେଇଗଲା। ବାଇଜା ମା ସେଇଠୁ କ'ଣ କଲେ? ଦୌଡ଼ିକି ପଳେଇ ଆସିଲେ। ଆସିକିରି ବାବା ଏମିତି କାମ କଲେ ଯେ ପୁରା ଖଣ୍ଡମା କତିକି ନେଇ ଆସିଲେ, ଖଣ୍ଡମା ମନ୍ଦିରକୁ ଦର୍ଶନ, ଖଣ୍ଡମାକୁ ଦର୍ଶନ କଲେ। ତାପରେ ବାଇଜା ମା କାନ୍ଦିକି କହିଲେ, ସତରେ ସାଇ ତୁ ନିଶ୍ଚିତ ଅଛୁ, ନହେଲେ ସେ ବାଘ ମୋତେ ଛାଡ଼ି ନଥାନ୍ତା। ତାପରେ ବାବା ହସିଲେ। ତାପରେ ଆସିଲେ, ମାଆର ଯେଉଁ ଖାଇବା ସେଠି ପଡ଼ିଯାଇଛି ନା, ବାଘ ତାକୁ ଅନେଇଛି ଖାଇବ ବୋଲି। ବାବା ଆସିଲେ, କହିଲେ, ଏବେ ତୁ ଆ, ମୋ ମାଆର ହାତ ରନ୍ଧା ତୁ ଖାଇବୁ, ମୁଁ ଖାଇବି। ତାପରେ ବାଘ ଖୁସି ହେଇଯାଇଛି। କାରଣ ଦେଖନ୍ତୁ ନା, ବାବା ସମସ୍ତଙ୍କ ସହିତ କେମିତି ସ୍ନେହ ଭାବନା ରଖୁଥିଲେ, ଭଲ ପାଇବା ରଖୁଥିଲେ। ବାଘ ବି ବାଇଜାମାଙ୍କ ହାତର ରୋଷେଇ ଖାଇଛି। ସତରେ କେତେ ଧନ୍ୟ ସିଏ, ମା ବି କେତେ ଧନ୍ୟ, ସାଇଙ୍କ ଭଳି ପୁଅ ପାଇଛନ୍ତି। ମୁଁ ସତରେ ସବୁବେଳେ କହେ, ସାଇ ମୋ ପୁଅ ହେଇଯାଆନ୍ତେ କି ମୋତେ ବଢ଼ିଆ ଲାଗନ୍ତା। ମୁଁ ସତରେ ଏବେ ବି ଯେତେବେଳେ ମୁଁ ବାବାଙ୍କର ଟିକେ କିଛି ଅନୁଭୂତି ଦେଖେ, ମୋତେ କାନ୍ଦ ଲାଗେ। ସତରେ ଯଦି ହେବ ତ ସାଇଙ୍କ ଭଳି ପୁଅ ହେବ। ତାପରେ ବାବା କ'ଣ କରିଛନ୍ତି? ବାଘକୁ ଦେଇଛନ୍ତି, କହିଲେ, ଖା, କେତେ ସ୍ୱାଦିଷ୍ଟ ଲାଗୁଛି ମୋ ମାଆର ହାତ ରନ୍ଧା। ବାବା ଖାଇଲା ପୂର୍ବରୁ ବାଘକୁ ଦେଇଛନ୍ତି। ତାପରେ କାଉ ସବୁ ଯେତେକ ପକ୍ଷୀ ଅଛନ୍ତି, ସବୁ ଆସି ପହଞ୍ଚିଛନ୍ତି। ବାବା ସମସ୍ତଙ୍କୁ ଦେଇଥାନ୍ତି, ବାବା ପରେ ଖାଇଥାନ୍ତି। କାରଣ ବାବାଙ୍କର ଭୋକ ଖାଇବାରେ ନଥାଏ, ବାବାଙ୍କର ଭୋକ ମାଆକୁ ଯେଉଁ ନ ଦେଖିବାର ଅଭିମାନ, ସେଇଠି ବାବାଙ୍କୁ ଭୋକ କରିଥାଏ ଯେ ରାଗିକି ପଳେଇ ଆସିଲି, ମୋ ମାଆକୁ ଟିକେ ଦେଖିପାରୁନି, ମୋ ମାଆକୁ ବି ଭୋକ କରୁଛି, ମୋ ମାଆ ବି ଖାଇପାରୁନି ମୁଁ ନ ଖାଇଲା ପର୍ଯ୍ୟନ୍ତ। ଅଭିମାନ କରିଛି, ରାଗିଛି, କେତେ ଦିନ ଏମିତି କରିବି? ତଥାପି ମା ସବୁବେଳେ କାନ୍ଦି ବୁଲୁଥାଏ ବାଇଜା ମା। ଆଜି ଯେତେବେଳେ ମୁଁ ଶିରିଡ଼ି ଗଲେ, ଫାଷ୍ଟ ମୁଁ ବାଇଜା ମାଆକୁ ଦେଖିବାକୁ ପାଗଳ ହେଇଯାଇଥାଏ, ଦୌଡ଼ି ଯାଇଥାଏ। ମୋର ପ୍ରାୟ 7-8 ଥର ହେଇଗଲାଣି। ମୁଁ ଯେତେବେଳେ ଶିରିଡ଼ି ଯିବି, ଆଗ ବାବାଙ୍କୁ କହିବି, ଦ୍ୱାରିକା ମାଇରେ ବାବା ଚବାଡ଼ିରେ କହିଦେବି, ବାବା ମୁଁ ଟିକେ ମାଆଙ୍କୁ ଦେଖି ଆସିବି, ତାପରେ ଆପଣଙ୍କ କତିକି ଯିବି। ନହେଲେ ବାବାଙ୍କୁ ଦର୍ଶନ ସମାଧି ମନ୍ଦିରରେ କଲା ପରେ ଆଗ ଦୌଡ଼ି ଯିବି ବାଇଜା ମା କତିକି। ସତରେ ବାଇଜା ମା ସିନା ମୋତେ କଥା କହନ୍ତିନି, କିନ୍ତୁ ମୋ ବାବା କହନ୍ତି, ଆରେ ଯା ଯା, ମୋ ମାଆକୁ ଆଗ ଦେଖିଆ, ମୋ ମାଆର ହାତ ରନ୍ଧା କେତେ ସ୍ୱାଦିଷ୍ଟ ଲାଗୁଥିଲା, କେତେ ସୁନ୍ଦର ଲାଗେ, ମୁଁ ଖାଇଛି, ତୁ ଯା। ଆଚ୍ଛା, ବାବାଙ୍କୁ ଦେଖିବା ଯା, ବାଇଜା ମାଆକୁ ଦେଖିବା ସେୟା। ସେଇଥିରେ ଆମର ଏତେ ଅନୁଭୂତି ମିଳିଥାଏ। ଶିରିଡ଼ିରେ ଆସିବାକୁ ତ ଇଚ୍ଛା ହେଇନି। ଆଉ ସତରେ ସେ ବାଘଟି ଧନ୍ୟ, ଯେତେକ ବାଇଜା ମାଆଙ୍କର ରୋଷେଇ ସେ ଜଙ୍ଗଲରେ ଖାଇଛନ୍ତି। ସାଇ ବି ଧନ୍ୟ, ସମସ୍ତେ ବି ଧନ୍ୟ। ଖାଲି ସାଇ ଧନ୍ୟ ନୁହଁ, ସମସ୍ତେ ବି ଧନ୍ୟ। ଆଉ ମୁଁ ବି ସେ ଅନୁଭୂତି ଗୁଡ଼ା ମୋତେ ଏତେ ସୁନ୍ଦର ଲାଗେ, ଆପଣମାନଙ୍କୁ ସେଥିପାଇଁ ମୁଁ କହୁଛି। ସତରେ ଯଦି ମୋର ପୁଅଟିଏ ହେବ, ଆର ଜନ୍ମକୁ ମୋର ସାଇ ପୁଅ ହେଇକି ଜନ୍ମ ହେବ। ଏବେ ତ ପୁଅ ଦୁଇଟା ଦେଇଛନ୍ତି ପ୍ରଭୁ, ଭଲ ହୁଅନ୍ତୁ ମନ୍ଦ ହୁଅନ୍ତୁ, ତାଙ୍କ ଆଶୀର୍ବାଦ, ତାଙ୍କ କୃପା। ଆଉ ଏବେ ବି କହୁଛି, ସାଇ ମୋର ଅନୁଭୂତି ଶୁଣିଛନ୍ତି, ମୁଁ ଆପଣମାନଙ୍କୁ ଭିଡ଼ିଓ କରୁଛି, ମୋ ବାବା ଅନୁଭୂତି ଶୁଣିଛନ୍ତି। ଯଦି ସାଇ ସତରେ ମୋତେ ଭଲ ପାଅ, ସତରେ ମୋତେ ମା ବୋଲି ଗ୍ରହଣ କରିଛ, ନିଶ୍ଚିତ ମୋ ପୁଣି ଜନ୍ମ ହେବ ସାଇ ମୋ ପୁଅ ହେଇକି। ରଖୁଛି, ସାଇରାମ।